ନମସ୍କାର ଦୋସ୍ତ, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ନାରୀର ଅକୁହା କଥାର ଆଉ ଗୋଟେ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କିଛିଟା ଆଲୋଚନା, କିଛିଟା ପର୍ଯ୍ୟାଲୋଚନା ଆମେ କରିବା। ସବୁଦିନ ସକାଳେ ଆମେ ନ୍ୟୁଜ୍ ପେପର୍ ଆଉ ନ୍ୟୁଜ୍ର ହେଡ଼ଲାଇନ୍ରେ ଆମେ ଶୁଣିବାକୁ ପାଉଛୁ, ଗୋଟେ ନାବାଳିକାର ଧର୍ଷଣ ହେଇଯାଉଛି। ନାବାଳିକାର ଧର୍ଷଣ କଥା ଶୁଣିବା ବେଳେ ସବୁ ନାରୀଙ୍କ ହୃଦୟଟା କେତେ କମ୍ପି ଯାଉଥିବ ନିଶ୍ଚିତ। ଗୋଟେ ନାବାଳିକା, ଯେଉଁ ଧର୍ଷଣର ମାନେ ବୁଝିନି, ଯାହା କଥା ସେ ଜାଣିନି, କିଛି ଶୁଣିନି, ସେଇ ଜଘନ୍ୟ ଅପରାଧରେ ତାକୁ ସାମିଲ କରାଯାଉଛି। 4 ବର୍ଷର ଝିଅକୁ ଧର୍ଷଣ, 7 ବର୍ଷର ଝିଅକୁ ଧର୍ଷଣ, 5 ବର୍ଷର ଝିଅକୁ ଧର୍ଷଣ। ଆମେ କିଛି କରିପାରୁନାହାନ୍ତି। କ'ଣ, କେମିତି ଏସବୁ ପ୍ରୋଟେକ୍ସନ୍ କେମିତି ଦେଇପାରିବା? ଘରେ, ବାହାରେ, ରାସ୍ତାରେ, କଲେଜରେ, ସ୍କୁଲରେ, ସବୁ ଜାଗାରେ ଧର୍ଷଣର, ସେକ୍ସୁଆଲ୍ ହାରାସମେଣ୍ଟର ହାରାସମେଣ୍ଟ ହେଉଛନ୍ତି। ଆମେ ଏତିକି କରିପାରିବା, ଆମ ପିଲାମାନଙ୍କୁ ଆମେ ସତର୍କ କରାଇ ପାରିବା। ତାଙ୍କୁ ଆମେ ତାଙ୍କର ଫ୍ରେଣ୍ଡ ହିସାବରେ ଆମେ ତାଙ୍କୁ କହିପାରିବା କି ମା, ତୁମ ଦେହକୁ କେହି ଛୁଇଁବାକୁ, କୌଣସି ଅଜଣା ପୁରୁଷ ହଉ, ନାରୀ ହଉ, ତୁମ ଦେହକୁ କେହି ଟଚ୍ କରିବେନି। ତୁମେ ସେମିତି ଅବସ୍ଥାରେ ରହିବ, ଏଇଟା ଭଲ କଥା ନୁହେଁ। କୌଣସି ଉପାୟରେ ଆମେ ତାଙ୍କୁ କହିପାରିବା। ମୁଁ ଗୋଟେ ସତ କାମ କହୁଛି। ମୁଁ ମୋ ଝିଅ ଯେତେବେଳେ ଛୋଟ ଥିଲା, ମୁଁ ତାକୁ ଏସବୁ କହିଥିଲି କି ମା, ମୋ ଛଡ଼ା ତୋତେ ତୋ ତୋ ଦେହରେ କେହି ହାତ ମାରିପାରିବେନି, ଇଭିନ୍ your father also. ଯେତେବେଳେ ତା ବାପା ତା ପାଖକୁ ଆସିଲେ, ମତଲବ ସେ ଏମିତି କରିଦେଲା, "Don't touch me, what happen?" ମାନେ ସଡ଼ନଲି ଗୋଟେ ପିଲାର ଏମିତି ବିହେଭିଅର୍। ତ ବୋଲେ ଅବଶ୍ୟ ହଜବେଣ୍ଡ ଆସିକି ମୋତେ ଗାଳି କଲେ କି ଇଏ କ'ଣ? ମୁଁ କହିଲି, ଦେଖ, ଛୁଆକୁ ପ୍ରୋଟେକ୍ସନ୍ ଦେବା ପାଇଁ ଏଇଟା ଗୋଟେ ମୁଁ ଷ୍ଟେପ୍ ନେଇଛି। ମୁଁ ଯେତେବେଳେ କହିଲି, "All boys will not touch you," all boys ଭିତରେ you also କମ୍ ନା, ତୁମେ ବି ଏଥିରେ ଆସୁଛ। ତ ବୁଝିଗଲେ, ହଁ, ଗୋଟେ ଛୁଆ, ମୁଁ ତ ସବୁବେଳେ ଝିଅ ପାଖରେ ରହିପାରିବିନି କି ମାଆ ବି ରହିପାରିବନି। କିନ୍ତୁ ଯାହା କରାହେଇଛି, ଠିକ୍ କରାହେଇଛି। ଆଉ ଝିଅ ତା'ର ସବୁବେଳେ ସେଇ ଜିନିଷଟାକୁ, ମାନେ ଯିଏ ବି ଆମ ଘରକୁ ଆସେ ବି ନା, କଥା କହିବାକୁ ଚେଷ୍ଟା କଲେ ସେ ଦୂରରୁ, 5 ହାତ ଦୂରରୁ ଛିଡ଼ା ହେଇ କଥା ହୁଏ। ଆଉ ଯଦି ତା ହାତ ବି ପକାଇ ଦିଏ, ସେ କହିଦିଏ କି "Don't touch me, I am girl, you are boy." ଏତିକି ସାହସ, ସତ୍ସାହସ ରଖିକି ଝିଅ କୁହେ। ସମସ୍ତ ଝିଅମାନଙ୍କୁ ଏମିତି ପ୍ରୋଟେକ୍ସନ୍ ନେବାକୁ ପଡ଼ିବ, ସେମାନଙ୍କୁ ମୁହଁ ଖୋଲିବାକୁ ପଡ଼ିବ। ବହୁତ ନାରୀ, ବହୁତ ଝିଅ, ଛୋଟ ଝିଅମାନେ ଘର ଭିତରେ ରିଲେଟିଭ୍ଙ୍କ ଦ୍ୱାରା ସେମାନେ ପ୍ରୋବ୍ଲେମରେ ପଡ଼ନ୍ତି, ସେକ୍ସୁଆଲ୍ ହାରାସମେଣ୍ଟରେ ପଡ଼ନ୍ତି। ସେମାନେ କହିପାରନ୍ତିନି। ସେମାନଙ୍କ ଠାରୁ ସେମାନେ ଏତେ ବଡ଼ ହେଇଥାନ୍ତି, ସେମାନଙ୍କ ବିରୁଦ୍ଧରେ ସେମାନେ ଷ୍ଟେପ୍ ନେଇପାରନ୍ତିନି, କହିପାରନ୍ତିନି। କିନ୍ତୁ ଆମ ପିଲାମାନଙ୍କୁ ଆମକୁ ସେତିକି କହିବାକୁ ପଡ଼ିବ, ମୁହଁ ଖୋଲିବାକୁ ପଡ଼ିବ ଆଉ ସବୁ କଥା ତାଙ୍କର ପିତାମାତାଙ୍କୁ, ମାଆକୁ ତ ଜଣେଇବାକୁ ପଡ଼ିବ। ତାହେଲେ ଆମେ ଆମ ନିଜକୁ ବଞ୍ଚାଇ ପାରିବା। ଆଉ କିଛି ଏକ୍ସେପସନ୍ କେସ୍, ଯେଉଁଠି ଗଣମାଧ୍ୟମରେ ମତଲବ ପିଲାମାନଙ୍କୁ ରେପ୍ କରାହେଉଛି, ସେଇଟା ତ ଆମ ଅକ୍ତିଆରରେ ନାହିଁ, ସେଇଟା ଆମେ କ'ଣ କରିପାରିବା? ବଟ୍ ନିଜକୁ ରକ୍ଷା କରିବା ପାଇଁ ଆମେ ମା ମା ନିଶ୍ଚିତ ଭାବରେ ଗୋଟେ ଝିଅ ପ୍ରତି ଷ୍ଟେପ୍ ନେବା ଆବଶ୍ୟକ। ସବୁ ସବୁ ଝିଅମାନେ ତାଙ୍କ ମା ବାପା ପାଖ, ମା ପାଖରେ ଆଟଲିଷ୍ଟ ସବୁ କଥା ତାକୁ ଜଣାଇବାକୁ ପଡ଼ିବ। କୌଣସି, କେବେ, କେଉଁଠି, କେତେବେଳେ କ'ଣ ହେଲା, କହିବାକୁ ପଡ଼ିବ। କୌଣସି କଥା ଲୁଚେଇକି ରଖିବନି। ତାହେଲେ ଯେ କିଛି ଆମେ କରିପାରିବା। ଆଉ ସେମାନଙ୍କୁ ଏତେ ସତର୍କ କରିବା ନା, ସେମାନେ ନିଜେ ବି ନିଜକୁ ରକ୍ଷା କରିପାରିବେ। ଚାଲନ୍ତୁ, ଗୋଟେ ନୂଆ ସୁନ୍ଦର ସୁସ୍ଥ ସମାଜ ଗଠନ କରିବା ପାଇଁ ଗୋଟେ ଷ୍ଟେପ୍ ନେବା। ଆଜିର କଣ୍ଟେଣ୍ଟଟି ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ କଣ୍ଟେଣ୍ଟ ସହିତ। ଜୟ ଜଗନ୍ନାଥ।